किए चिन्हा किए अचिन्हा किछि जणा किछि अजणा किए चिन्हा किए अचिन्हा किछि जणा किछि अजणा नीति नीति नुआ कथा घटे बाटे घटे बाटे घटे बाटे घटे बाटे घटे। प्रभाव अच्छे कौ दल बीजेपी रो ना कांग्रेस रो बीजेडी रे टिके अच्छे सरपंच भलो काम करी हिंदी 10 वर्ष होला भलो चली बीजेडी रो काहा को गुरुत्व दउ लोक नवीन बाबू को ना ता नेता बन नै नवीन बाबू दउ काई नवीन बाबू को आपन भल पाउ जिन आपन व्यक्तिगत मत कोन नै काम करी हिंदी 80% भत्ता है लोकन को हा बाटे घाटे कार्यक्रम को आपन मान को स्वागत एबे पंचायत रो बेळ एबे निर्वाचन रो सरगरम भितरे आमु को गां रो गां आ पंचायत रो पंचायत बुलीबा को होबो मुझे खोर्धा निर्वाचन मंडल कमागुरु पंचायत आड़क जाऊँ पंचायत कौन माहौल अच्छी लोक मान कौन काम हो लोक मैंने केमी प्रार्थी टे चाहूँ से बाबत लोक सहित कथी आपण मानक जनइबि ए पंचायत में निर्वाचन खबर कौन अच्छी लोक मान प्रतिनिधि केमी हवा दरकार आसन मो सहित मुझे कही रखी मु कमागुरु पंचायत आसुली एवं मुझे अच्छी बेलपदा गाँव में गाँव में आज्ञा सहित मोर भेट है टे कथा अच्छा ये तो पुणी निर्वाचन आसला केमी का लोकटी आप चाहूँ के प्रार्थी चाहूँ जमी मैंने लोक मान मंगल हम लोक उपकार हम लोक सब जहाँ पंचायत स्तर जी जहाँ आसूँ तार सुविधा पायापी हाँ पारे से आम से चाहू मैंने भल पाटे चाहते हैं मैंने से दलय होती है ना जो दल हूँ भल पिला जेको दल हूँ आज्ञा दल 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 संपर्क ना हाँ सी करे लोक मैंने जवाब देते तार आप सन्तुष्ट आप गाँव में आम पंचायत सन्तुष्ट मो पंचायत भल पंचायत आप कहे किसी असुविधा ना सरकारी योजना सब पहुँच जहाँ जहाँ योजना सब पहुँच धन्यवाद पंचायत स्तर ही निर्वाचन लोकप्रतिनिधि यानी केमी का लोक भोट सरपंच हेले पंचायत उन्नति हम भाव जी प्रथम भोट दबे एथर आज्ञा अच्छा प्रथम भोट भाई देवे केमी का लोक हवा दरकार अज्ञा आमर जो लोक मान जो चाहूँ जहाँ मैंने मन को सन्तुष्ट गला भाया किसी कम कले लोक मैं तो बर्तमान चाहूँ सरकार सब दिखुद हवा कथा कौन ना ना जीक आम नियम जो पाइबा दरकार जहाँ दौरान लोक ठीक भाव पहुँचा दरकार पहुँचा दरकार से किसी पहुँचुच आ कि रही जाऊँ अधा हाटे से ही भाया कि न होगी सबूटा पहुँच लोक ठीक भाव पहुँचा दरकार आज्ञा आज्ञा सरपंच निज कथ व्यतीत लोक बेस बुझा आज आज्ञा जे कह प्रभाव अच्छे कौ दल बीजेपी ना कांग्रेस बीजेडी रे टिके अछि बीजेडी रे अछि आज्ञा बीजेडी रे काई प्रभाव अछि कोन कारण कोन कारण त होछि जे ठीक समय रे ठीक दिन सेटा माने पहुचियारु सेति बेंगा काहा बीजेडी रे काहा को गुरुत्व दउछन लोक नवीन बाबू को ना ताके नेता बनो नै नवीन बाबू को दउछन नवीन बाबू नवीन लोकप्रियता अछि बेलपदा गां रे कोन माहौल अछि कोन परिवेश अछि आज्ञा माने कोन कहउछन्ते त गां को नै कोन स्वप्न देखछन्ते एवं जेहेतु निर्वाचन रो समय निर्वाचन को नै कोन प्रतिक्रिया अछि केमिति का प्रार्थी दरकार से बाबत आमे कथा आबा जे कौन ए खबर गाँव गाँव तो युवक मैंने सब कुछ गाँव रविष्य कौन ए गाँव में निर्वाचन आसी कौन केमी भाव गाँव रहा तो प्रत्येक कम सब ठाकुर द्वारा कम हो ठाकुर आम गोटे जिन बाकी रही पानी समस्या टी ए सरकार पानी योजना आसा पानी असुविधा ए कमिटी कर सरपंच मध्यम जो भाई आसते कमिटी रही दिखाई भितर इलेक्शन पर करेंगे सरपंच थे कौन के कम कर सरपंच योजना सब सरकार लोक ठीक ठाक पहुँचे भत्ता पाइबा कृषक जो कालिया योजना पैसा पाइबा सब भत्ता आज्ञा आम पंचायत
ମାନେ ବହୁତ ଲୋକ ଇଏ ରହିଛନ୍ତି ଆଉ ବୟସ୍କ ଲୋକ ନାହାନ୍ତି କହିବାକୁ ହୁଏ ପ୍ରାୟ ସମସ୍ତେ ପାଇସାରିଛନ୍ତି ଏବେ ଏଥର କେମିତିକା ଲୋକ ଦରକାର ଯିଏ ଠିଆ ହେଇଥିଲେ ସେ ଠିଆ ହେଇଛନ୍ତି ନା କିଏ ଠିଆ ହେଇଛନ୍ତି ନାଇଁ ପୁରୁଣା ଲୋକ ଭଲ କାମ କରିଛନ୍ତି ସେ ଏଥର ଠିଆ ହେଇଛନ୍ତି କିଏ ତାଙ୍କ ସ୍ତ୍ରୀ ଯିଏ ସରପଞ୍ଚ ମନୋରଞ୍ଜନ ସମ୍ପାଦିକ ତାଙ୍କୁ ସମର୍ଥନ କରୁଛନ୍ତି ବୋଧେ ବିଜେଡି ସରକାର ସେମିତି ଗୋଟେ ସମର୍ଥନ ଥିବ ନାଇଁ ପୁରା ସମର୍ଥନ ପୁରା ସମର୍ଥନ ଅଛି ପୁରା ଆମର ତ ବିଜେଡି ସରକାର ଏଠି କାମ କରିଛି ଆଉ ଆମେ କାହିଁକି ସେଠି ନେବୁ ବିଜେଡି କାମ କରିଛି ଭଲ କାମ କରିଛି କାହିଁକି ଆପଣ କାହିଁକି ନବୀନ ବାବୁଙ୍କୁ ଆପଣ ଭଲ ପାଉଛନ୍ତି ଆପଣ ବ୍ୟକ୍ତିଗତ ମତ କ'ଣ କାମ କରିଛି ନବୀନ ବାବୁ ନବୀନ ବାବୁ କାମ ଖାଇବାକୁ ଯେଉଁଟା ଦେଉଛନ୍ତି କାମ ତାଙ୍କୁ ହନି ହେଉନି କାହାକୁ ଖାଇ ଦେଉଛନ୍ତି ଖାଇଦେଉଛନ୍ତି ଆପଣଙ୍କର ଭତ୍ତା ଫତା ହେଇଛି ହଁ ଭତ୍ତା ହେଇଛି ଆଉ କ'ଣ ସବୁ ପାଇଛନ୍ତି ସେ ନାଇଁ ସୁବିଧା ପାଇଛୁ ଭତ୍ତା ପାଇଛୁ କାଳିଆ ଯୋଜନା ପଇସା ପାଇଛୁ ଆପଣ ସରକାର ଆମର ଖୁସି ହଁ ଖୁସି ପୁରା ସେଇଥିପାଇଁ ଭୋଟ ଦେବେ ହଁ ଆଉ କ'ଣ କେହି ଆସିବେନି ଭୋଟ ପାଇବେନି ନାଇଁ ଯେଉଁମାନେ ଉପକାର କରିଛନ୍ତି ସେମାନେ ଭୋଟ ଦେବୁ ଆମେ ଯିଏ ଆପଣ କାମ କରିବ ସିଏ ଭୋଟ ପାଇବ ସେ ଯେଉଁ ଦଳ ହଉ ଆଉ କାମ ଯେନ କରିବି ତାକୁ କାହିଁ ଠେଙ୍ଗା ଧରି ବାଡ଼ିଆ କଥା ବାଡ଼ିଆ କଥା ଆପଣ କ'ଣ କରନ୍ତି ଏଇ କାମଦାମ କରିବି ଆପଣଙ୍କର ଚାଷବାସ ଚାଷବାସ କାମ ଚାଷରେ ବି ପୂର୍ବ ବର୍ଷ ଦିଆହେଇଛି 10,000 ଲେଖା ମାନେ କାଳିଆ ଯୋଜନାରେ ନା ଅଲଗା ନାଇଁ ନାଇଁ ଅଲଗା ଯୋଜନା ଅଲଗା ଯୋଜନା ନାଁଟା ମୋର ଏବେ ମନେ ପଡ଼ୁନି ସେ ଯୋଜନାରେ 10,000 ଲେଖା ଯେଉଁମାନେ ଯୋଗ୍ୟ ପାଇବା ପାଇଁ ସେମାନେ ଦିଆହେଇଛି ପ୍ରତ୍ୟେକ ଘର ମୋଟାମୋଟି ଭାବରେ ଯେ ଲୋକମାନଙ୍କର ଭଲ ପ୍ରାର୍ଥୀ କଥା ତ ଅଛି ଯେ ନବୀନ ବାବୁଙ୍କ ଉପରେ ଆଶାଟିଏ ଅଛି ଆସ୍ଥାଟିଏ ଅଛି ବୋଲି ଲୋକମାନଙ୍କର ମତ ଯେ ଏହାର କାରଣ ହେଲା ଯେ ଲୋକମାନଙ୍କ ପାଇଁ ସରକାର ସବୁବେଳେ ଉତ୍ତରଦାୟୀ ରହିବା ଉଚିତ ଯାହା ଏହି କ୍ଷେତ୍ରରେ ଘଟିଛି ବା ନବୀନ ବାବୁଙ୍କ କ୍ଷେତ୍ରରେ ଘଟିଛି ନବୀନ ବାବୁ ସବୁବେଳେ ଲୋକମାନଙ୍କ ଚିନ୍ତା କରିଛନ୍ତି ଏବଂ ଲୋକମାନଙ୍କ ପାଇଁ କାମ କରିଛନ୍ତି ଏବଂ ଲୋକମାନେ ନବୀନ ବାବୁଙ୍କ ପାଇଁ ଅଛନ୍ତି ଏବଂ ନବୀନ ବାବୁଙ୍କୁ ଭୋଟ୍ ଦେବେ ବୋଲି ବା ତାଙ୍କ ସମର୍ଥିତ ଯିଏ ଠିଆ ହେବେ ତାଙ୍କୁ ଭୋଟ୍ ଦେବେ ବୋଲି ଏ ପଞ୍ଚାୟତରେ ଲୋକମାନଙ୍କର ମତ ଅଛି ଆଗକୁ ଯିବା ନମସ୍କାର ଯେ ମୁଁ ଆପଣମାନଙ୍କୁ କହି ରଖୁଛି ମୁଁ କମାଗୁରୁ ଗାଁରେ ଅଛି କମାଗୁରୁ ଗାଁ କମାଗୁରୁ ପଞ୍ଚାୟତ ଏଠି ମୁଁ ଗୋଟେ ଦୋକାନ ପାଖରେ ଅଛି ସାଇକେଲ ଦୋକାନ ସାଇକେଲ ରିପେୟାରିଂ ହେଉଛି ଆଜ୍ଞା ଅଛନ୍ତି ଭାଇ ବି ଅଛନ୍ତି ମିସ୍ତ୍ରୀ ଯେ କଥା ହେବା କ'ଣ ପଞ୍ଚାୟତରେ କ'ଣ କ'ଣ କାମ ହେଇଛି ଆଉ କ'ଣ କ'ଣ ବାକି ଅଛି ଆଜ୍ଞା ନମସ୍କାର ଯେ କ'ଣ ଆପଣଙ୍କର କାମ ସବୁ ହେଇଛି ଗଲା 5 ବର୍ଷ ସବୁ କାମ ହେଇଛି ସରପଞ୍ଚ କେମିତି କାମ କରିଛନ୍ତି ଭଲ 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 କାମ କରିଛନ୍ତି ଲୋକମାନଙ୍କର ଯୋଉ ଭତ୍ତା ଚାଉଳ ପାଇବା ଇନ୍ଦିରାବାସ 80% ଭତ୍ତା ହେଇଯାଇଛି ଲୋକଙ୍କର ଆଉ ଯାହା ଗାଁର ଉନ୍ନତି କାମ ସବୁ ରାସ୍ତାଘାଟ ଭଲ ଭଲ ଆପଣ ଦେଖୁନାହାନ୍ତି ସବୁ ରାସ୍ତାଘାଟ ଭଲ ହେଇଛି ରାସ୍ତାଘାଟ କୂଅ ପୋଖରୀ ମନ୍ଦିର ଆପଣ ସବୁଆଡେ ବୁଲିକି ଦେଖନ୍ତୁ କାମ କରିଛନ୍ତି ସବୁ ଏଥର ଏଥର କେମିତିକା ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଆଜ୍ଞା ଏଥର କେମିତିକା ପ୍ରାର୍ଥୀ ଆଜ୍ଞା ଏଇନା କିଛି କହି ହେଉନି ଯେ କିଏ ଠିଆ ହେଇଛନ୍ତି ସରପଞ୍ଚ ନିଜେ ଠିଆ ହେଲେ ନା ଆଉ ଜଣେ କିଏ ସେ ମନୋରଞ୍ଜନ ଚମ୍ପ ଠିଆ ହେଇଛି ବାକି ଯୋଉ ଆମର ରାମ ମହାଜି ଠିଆ ହେଇଛି ଏଇଟା ମହିଳା ସିଟ୍ ହେଇଛି ନା ପୁରୁଷ ସିଟ୍ ମୁଁ ଆଜ୍ଞା ସେ କଥା କହିପାରିବି ନା ମହିଳା ସିଟ୍ ହେଇଛି କାହାକେ ଏଥର ଆପଣ କେମିତି ଲୋକ ଚାହୁଁଛନ୍ତି କିଏ ଯିଏ କାମ କରିବ ଯିଏ ଭଲ କାମ କରିବ ବା କ'ଣ ଆଶା ଥିବ ନା ଆପଣଙ୍କୁ ଭୋଟ ଦେବା ମାଗିବାକୁ ଆସିଲା ଆପଣ କ'ଣ ତାକୁ କହିବେ ହଁ ତତେ ଭୋଟ ଦେବି ଯେ କ'ଣ କାରଣ ଥିବ ନା ହଁ ଦେବି କିଛି ନାହିଁ ନା ଯିଏ ଭଲ କାମ କରିବ ତାଙ୍କୁ ଭୋଟ ଦେବ ଯିଏ କାମ ଯିଏ ଠିଆ ହେଇଥିଲେ ପୂର୍ବ ସରପଞ୍ଚ ସେ କେଉଁ ଦଳରୁ ଥିଲେ ନା ସ୍ୱାଧୀନ ଥିଲେ ସ୍ୱାଧୀନ ଥିଲେ ବିଜେଡ଼ିର ଥିଲେ ଭାଇଙ୍କ ସାଙ୍ଗେ କଥା ହେବା ଯେ ଆପଣ ଠିକ ହବ ଏଇଟା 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 ହେଉଛି ଆପଣ ଆପଣ କହିଲେ ହେବ ନା ମୁଁ ଆପଣ ଛାଡ଼ିଦେବି ନା ଏଇଟା ହେଉଛି ଶୁଣନ୍ତୁ ଏଇଟା ହେଉଛି ସାଇକେଲ ଦୋକାନ ମାନେ ସବୁ ଲୋକ ଆସୁଥିବେ ସେଆଡ଼େ ଏବେ ସାଇକେଲ ସବୁ ଲୋକ ଦୁଃଖ ସୁଖ ଥିବ ସବୁ ଲୋକଙ୍କ ସାଙ୍ଗରେ ପରିଚୟ କାହା କଥା ଆମେ କହିବାନି ଆମ ଗାଁର କେମିତି କାମ ଆମ ଗାଁର କାମ କେମିତି ଜମା ଜମା ପାର୍ଟି ପଲିଟିକ୍ସ କରିବା ନାହିଁ ଯେ ଆମେ ଆମେ ତ ସରପଞ୍ଚ ସରପଞ୍ଚ ଯିଏ ସେ କ'ଣ ଦଳରୁ ହେବା କଥା ସେ ଭଲ ଲୋକଟା ହେବା କଥା ଯେ କାମ କେମିତି ହେଇଛି ଆମ ଗାଁରେ କାମ ଯାହା ହେଇଛି ଯେତିକି ହେଇଛି ସେତିକି ହେଇଛି ସବୁ କାମ ହେଇଛି ନା ଯାହା ହେଇଥିବ କ'ଣ ତାଙ୍କ ରାସ୍ତାଘାଟ ସବୁ ହେଇଛି ରାସ୍ତା ଯେତିକି ମରାମତି ହେଇଛି ଆଉ ଯାହା ରହିଛି ପଡ଼ିଆ ପଡ଼ିଛି ସବୁ ପଡ଼ିଆ ପଡ଼ିଛି ହେଇନି ନା ଯେ ମାହୋଲ ଯାହା ବି ଥାଉ ଯେ ଆମେ ଜଣଙ୍କଠୁ ଶୁଣିଲେ ଯେ ଏଠି କାମ ଭଲ ହେଇଛି ଆଉ ଜଣେ ଭାଇ ବି କହିଲେ ହଁ କାମ ଅଛି ଯାହା ହେବା କଥା ହେଇଛି ଯେ ପ୍ରାକ୍ଟିକାଲି ଯେ ପଞ୍ଚାୟତରେ ନିରପେକ୍ଷ ଲୋକଟିଏ ସରପଞ୍ଚ ହେବାକୁ ଆସିଲେ ସେତେବେଳେ ଲୋକମାନଙ୍କ କାମ ହିଁ କରିବ ଦଳମତ ନିର୍ବିଶେଷରେ ସବୁ ଲୋକମାନଙ୍କ ସେବା କରିବେ ଏବଂ ଲୋକମାନେ ତାକୁ ସମର୍ଥନ କରିବେ ଏହା ହିଁ ସବୁ ଜାଗାର କଥା ଆସନ୍ତୁ ଆଗକୁ ଯିବା